ଉପରାଷ୍ଟ୍ରପତିଙ୍କ ଗୋଟିଏ ପ୍ରଶ୍ନ, ଆପଣଙ୍କ ସେଇଟା ଦାଢ଼ି ନା ମାସ୍କ? ଏ କଥା ଶୁଣି ପୁରା ପାର୍ଲିଆମେଣ୍ଟ ଠୋ ଠୋ ହସିଲା। ଆମ ସଂସଦରେ ଉଭୟ ଗୃହରେ ଦେଶର ଗମ୍ଭୀର ପ୍ରସଙ୍ଗମାନ ଆଲୋଚନା ହୋଇଥାଏ। ହେଲେ ବେଳେବେଳେ ଗମ୍ଭୀର ପ୍ରସଙ୍ଗ ଭିତରେ ଆମ ରାଜନେତାମାନେ ଏମିତି ହସଖୁସି କରନ୍ତି, ଯାହା କଥା ଶୁଣିଲେ ଆପଣ ବି ହସି ହସି ନାକେଦମ ହେବେ। ଏ ଦୃଶ୍ୟ ହେଉଛି ଗତ ସପ୍ତାହର। ରାଜ୍ୟସଭା ଚାଲିଥାଏ, ଏତିକି ବେଳେ ସାଂସଦ ସୁରେଶ ଗୋପୀଙ୍କୁ ପ୍ରଶ୍ନ ପଚାରିବାକୁ ନିର୍ଦ୍ଦେଶ ଦେଲେ ରାଜ୍ୟସଭା ପରିଚାଳନା କରୁଥିବା ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଆପଣଙ୍କ ମୁହଁରେ ମାସ୍କ ଲଗାଇଛନ୍ତି ନା ଦାଢ଼ି? ଶ୍ରୀ ନାଇଡୁଙ୍କ ପଚାରିବାର ଢଙ୍ଗ ଏତେ ମଜାଦାର ଥିଲା ଯେ ଗୃହରେ ଉପସ୍ଥିତ ଥିବା ସମସ୍ତ ସଦସ୍ୟ ହସି ହସି ବେଦମ ହୋଇପଡ଼ିଥିଲେ। ପ୍ରଶ୍ନର ଉତ୍ତର ଦେଇ ସାଂସଦ ଗୋପୀ ଏହା ତାଙ୍କ ମାସ୍କ ନୁହେଁ ବରଂ ଦାଢ଼ି, ଓ ଏହା ତାଙ୍କର ଫିଲ୍ମ ପାଇଁ ନ୍ୟୁ ଲୁକ୍ ବୋଲି କହିଥିଲେ, ଯାହାକୁ ନେଇ ସଂସଦରେ କିଛି ସମୟ ଲାଗି ହାସ୍ୟଗ୍ର ସୃଷ୍ଟି ହୋଇଥିଲା। ସୁରେଶ ଗୋପୀ ହେଉଛନ୍ତି ମାଲାୟାଲମ ଫିଲ୍ମ ଦୁନିଆର ଜଣେ ଚର୍ଚ୍ଚିତ ଅଭିନେତା, ଯିଏ ଅନେକ ସାଉଥ୍ ଇଣ୍ଡିଆନ ଫିଲ୍ମରେ ଅଭିନୟ କରିଛନ୍ତି। ଏପରିକି ସେ ସୁନ୍ଦର ଅଭିନୟ ଲାଗି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ପାଇଛନ୍ତି। ପରବର୍ତ୍ତୀ ସମୟରେ କେରଳ ଭାଜପା ପକ୍ଷରୁ ସାଂସଦ ଭାବେ ନିର୍ବାଚିତ ହୋଇ ରାଜ୍ୟସଭାକୁ ଆସିଛନ୍ତି। My new look, sir. Next.